ମାନେ ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହି ପାଠ 3 ଚାଲ ଆମେ ଗଣିବା ବିଷୟରେ ପଢ଼ିବା। ପିଲାମାନେ ଆମେ ଗଣିବା କେମିତି ଏହି ବିଷୟରେ ଆମେ ଗପ ମାଧ୍ୟମରେ ପଢ଼ିବା। ପିଲାମାନେ ଦେଖୁଛ ଏଠି କିଏ ଛିଡ଼ା ହେଇଛନ୍ତି? ଭାଲୁ। ଆଉ ଏଠି ମାଙ୍କଡ଼ ମାନେ ବସ୍ତା ଗୁଡ଼ିକ ଏଇ ଗାଡ଼ିରୁ ବୋହିକି ଏଇଠି ଭରୁଛନ୍ତି। ଚାଲ ତେବେ ଦେଖିବା ଏ ଗପଟିରେ କ'ଣ ଅଛି। ଦିନେ ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ଦେଖ ପିଲାମାନେ, ଏଇ ବୁଢ଼ା ମାଙ୍କଡ଼ଟି ତାର ବସ୍ତା ଫାଟି ନଡ଼ିଆ ସବୁ ବାହାରିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ କହିଲା, ତମେ ବିଶ୍ରାମ କର। ତାହାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ତମେମାନେ ପ୍ରତ୍ୟେକ ବସ୍ତାରେ 100ଟି ନଡ଼ିଆ ଅଛି। ତମେମାନେ ଗୋଟିଏ ଲେଖାଏଁ ବସ୍ତା ମୁଣ୍ଡାଅ ଆଉ ହାତରେ ଯେତେ ପାରୁଛ 1ଟି 2ଟି 3ଟି ଯେତେଟା ପାରୁଛ ତମେ ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜର ନଡ଼ିଆ ସଂଖ୍ୟା ହିସାବରେ ତମମାନଙ୍କୁ ପଇସା ଦିଆଯିବ। ମାଙ୍କଡ଼ମାନେ ଡେରି ନ କରି ନଡ଼ିଆ ବୋହିବାକୁ ଲାଗିଲେ। ନିଜର ନଡ଼ିଆ ସଂଖ୍ୟା ସେମାନେ ହିସାବ କଲେ। ଦେଖ ତେବେ ପିଲାମାନେ ଦେଖ, ପ୍ରଥମ ମାଙ୍କଡ଼ଟି ଗୋଟେ ବସ୍ତା ମୁଣ୍ଡେଇଛି ଆଉ ହାତରେ ଗୋଟେ ନଡ଼ିଆ ଧରିଛି। ତାହେଲେ ଗୋଟେ ବସ୍ତାରେ କେତୋଟି ନଡ଼ିଆ ଅଛି ପିଲାମାନେ? 100ଟି। ହାତରେ ଗୋଟେ, ତେବେ 100 ଆଉ 1 ମିଶି କେତେ ହେଲା ପିଲାମାନେ? 101। ଠିକ୍ ସେହିପରି ଏଠାରେ ପିଲାମାନେ ଦେଖ, ଦ୍ୱିତୀୟ ମାଙ୍କଡ଼ଟି ଗୋଟେ ବସ୍ତା ମୁଣ୍ଡେଇଛି, ହାତରେ 2ଟି ଧରିଛି। ତେବେ 100ଟି ଅଛି ବସ୍ତା ଭିତରେ, ହାତରେ ଧରିଛି 2ଟି। 100 ମିଶାଣ 2 ପିଲାମାନେ କେତେ? 100 ମିଶାଣ 2 102। ଠିକ୍ ସେହିପରି ତୃତୀୟ ମାଙ୍କଡ଼ଟି ବି ମୁଣ୍ଡରେ ବସ୍ତା, ହାତରେ 3ଟି ନଡ଼ିଆ। ତେବେ 100 ଆଉ 3 ମିଶି 103। ତାହେଲେ ଏବେ ମୋତେ କହିଲ ଦେଖି ପିଲାମାନେ, ଯଦି ଗୋଟେ ମାଙ୍କଡ଼ ବସ୍ତାଟେ ମୁଣ୍ଡେଇଛି ଆଉ ହାତରେ 5ଟି ନଡ଼ିଆ ଧରିଛି, ତେବେ ସେ କେତୋଟି ନଡ଼ିଆ ମୁଣ୍ଡେଇଛି ଆଉ କେତୋଟି ନେଇକି ଯାଉଛି? 100 ମିଶାଣ 5। ତାହେଲେ 105ଟି ନଡ଼ିଆ ନେଉଛି। ଠିକ୍ ସେହିପରି ଏଠି ବସ୍ତାରେ 100ଟି ଅଛି, ବାହାରେ 10ଟି ଅଛି। ତେବେ 100 ମିଶାଣ 10 କେତେ? 110। ଏବେ ଚାଲ ପିଲାମାନେ ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ଟିକେ ଦେଖି ନେବା। ପିଲାମାନେ ଦେଖୁଛ ଏଠି ଗୋଟେ ଗୋଟେ କଟୋରୀ ଦେଇଛି, ସେଥିରେ କିଛି ଲଡ଼ୁ ଅଛି। ଗୋଟେ କଟୋରୀରେ 100ଟି ଲଡ଼ୁ ଅଛି। ଠିକ୍ ସେହିପରି 2ଟି କଟୋରୀ ହେଲେ 200। 3ଟି କଟୋରୀ ହେଲେ କେତେ ହେବ ପିଲାମାନେ କହିଲ ଦେଖି? 100 ମିଶାଣ 100 200, 200 ମିଶାଣ 100 300। ଏହି ଦେଖ 300। ସେହିପରି କ ନମ୍ବର ଦେଇଛି ତଳେ, ପ୍ରତି ଧାଡ଼ିରେ ମୋଟ କେତୋଟି ମିଠେଇ ଅଛି ତୁମେ କୁହ ଆଉ ଲେଖ। ତେବେ ପିଲାମାନେ ଦେଖୁଛ ଏଠି କେତୋଟି କଟୋରୀ ଅଛି? 1 2 3 4 5। ଯଦି 3ଟି କଟୋରୀରେ 300 ଥିଲା, 2ଟି କଟୋରୀରେ 200 ଥିଲା, ତେବେ 5ଟି କଟୋରୀରେ କେତେ ଥିବ? 5ଟି କଟୋରୀରେ, ଠିକ୍ କହୁଛ ପିଲାମାନେ, 500 ମିଶାଣ ବାହାରେ କେତୋଟି ନଡ଼ିଆ ଅଛି? ଲଡ଼ୁ ଏଇଟା, ବାହାରେ 3ଟି ଲଡ଼ୁ ଅଛି। ତେବେ ମୋଟରେ 503ଟି ଲଡ଼ୁ ଅଛି। ଏବେ କହିଲ ଦେଖି ପିଲାମାନେ, ଏଠି କେତୋଟି ଲଡ଼ୁ ଥିବ? 1 2ଟା 3ଟା 4ଟା 5ଟା 6ଟା। ତେବେ 6ଟି କଟୋରୀରେ 100 ଲେଖାଏଁ ଅଛି। 6ଟି କଟୋରୀରେ 100 ଲେଖାଏଁ ଅଛି। ତେବେ 100 ଏହିପରି 6 ଥର 100କୁ ମିଶାଇଲେ କେତେ ହେବ? 600। ବାହାରେ ଅଛି 3ଟି, ମିଶାଣ 3। ତେବେ ଟୋଟାଲ ମୋଟରେ 603ଟି ଲଡ଼ୁ ଅଛି। ଏବେ ଯିବା 3 ନମ୍ବର ଲାଇନକୁ। ଦେଖ ପିଲାମାନେ ଏଠି କେତୋଟି କଟୋରୀ ଅଛି ଗଣି ଦିଅ। 1 2ଟା 3ଟା 4ଟା 5ଟା 6ଟା। 6ଟା
କଟୋରୀରେ 100 ଲେଖାଏଁ ଲଡ଼ୁ ଅଛି। 6ଟି କଟୋରୀରେ 600, ବାହାରେ ଅଛି 3। ତେବେ 603ଟି ଲଡ଼ୁ ଅଛି। ଏବେ ଏଇ କଟୋରୀକୁ ଯିବା ଦେଖିବା। ଗୋଟେ କଟୋରୀ, 2ଟି କଟୋରୀ, 3ଟି, 4ଟି। ତେବେ ଏଠି କେତୋଟି ଲଡ଼ୁ ଥିବ ପିଲାମାନେ? 4ଟି କଟୋରୀରେ 100 ଲେଖାଏଁ 400 ଲଡ଼ୁ। ଆଉ ବାହାରେ ଅଛି କେତୋଟି ଗଣି ଦିଅ ପିଲାମାନେ? 1, 2, 3, 4, 5, 6, 7, 8, 9ଟା। ତେବେ 400 ମିଶାଣ 9 ସମାନ 400 ମିଶାଣ 9 ସମାନ କେତେ? 400 ମିଶାଣ 9 ସମାନ 409। ଠିକ୍ ଅଛି ପିଲାମାନେ। ଏବେ ଆଗକୁ ଯିବା। ଆଗରେ କ'ଣ ଅଛି ଦେଖିବା। ଖ ନମ୍ବର। ଦେଖ ପିଲାମାନେ କ'ଣ କହିଛି? ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣି ଲେଖ। ଆଚ୍ଛା ଦେଖିଲ ପିଲାମାନେ, ପ୍ରତି ଝୁଡ଼ିରେ କେତୋଟି ଲେଖାଏଁ ଅଛି? ପ୍ରଥମ ଝୁଡ଼ିରେ 100ଟି, ଦ୍ୱିତୀୟ ଝୁଡ଼ିରେ 10ଟି, ତୃତୀୟରେ ବି 10, ଚତୁର୍ଥରେ ବି 10, ପଞ୍ଚମରେ ବି 10, ଷଷ୍ଠରେ ବି 10। ତେବେ ପିଲାମାନେ 100 ମିଶାଣ 10 ମିଶାଣ 10, 100 ମିଶାଣ 10 ମିଶାଣ 10 ମିଶାଣ 10 ମିଶାଣ 10 ମିଶାଣ 10 କେତେ ହେବ? 100 ମିଶାଣ 10 ସମାନ 110 ମିଶାଣ 10 ସମାନ 110 ମିଶାଣ 10 120 ମିଶାଣ 10 130 ମିଶାଣ 10 140 ପୁଣି ମିଶାଣ 10 150। ବାହାରେ କେତେ ଅଛି ଦେଖ ପିଲାମାନେ? 1, 2, 3, 4, 5, 6ଟା। 160 ମିଶାଣ 6 160 ମିଶାଣ 6। ତେବେ 166ଟି ଫଳ ଅଛି। ଏବେ ଦେଖ ପିଲାମାନେ ଏଠି କେତୋଟି ଅଛି? ପ୍ରଥମେ 100ଟି ଅଛି ମିଶାଣ ପୁଣି 100 100 କେତେ ପିଲାମାନେ? 200। ଏବେ କହିଲ ଦେଖି, ଏଠି 10 ମିଶାଣ 10 ମିଶାଣ 10 ମିଶାଣ 10 10 10 10 ଚାରିଥର 10 ଅଛି ପିଲାମାନେ। ଚାରିଥର 10 ଅଛି। 10 10 20, 10 30, 10 40। ଆଉ ଏଠି ଅଛି 200। 200 ମିଶାଣ 40 ମିଶାଣ 3ଟି ଫଳ ବାହାରେ ଅଛି। ତେବେ କେତେ ପିଲାମାନେ? 200, 4ରେ 3, 43। ଏବେ ପିଲାମାନେ ଦେଖ, ଏଇ ଝୁଡ଼ିରେ 100ଟି, ଏଇ ଝୁଡ଼ିରେ 100ଟି, 100 100 200 200 ପୁଣି 100 300। ଏଠି କେତୋଟି ଫଳ ଅଛି ଦେଖ ପିଲାମାନେ? 1, 2, 3, 4, 5, 6, 7ଟା। 300 ମିଶାଣ 7 300 ମିଶାଣ 7 କେତେ ହେବ ପିଲାମାନେ? 307। ତାହେଲେ ଏଠି କେତେ ହେବ ପିଲାମାନେ? 307ଟି ଫଳ ଅଛି। ଏବେ ଯିବା ତା ପର ଲାଇନକୁ। ଏଠି ଦେଖ ପିଲାମାନେ 100 200 100 200 300 400 400 ଆଉ 2ଟି ବାହାରେ ଅଛି। ମିଶାଣ 2 ସମାନେ 402। ଏବେ ଯିବା ଗ ନମ୍ବରକୁ। ପିଲାମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସରକୁ ନିଜ ବହିରେ ପେନସିଲ୍ ଦ୍ୱାରା ଫିଲ୍ କରିନେବ। ଘରେ ଦେଖ ପିଲାମାନେ କ'ଣ ପ୍ରଶ୍ନ ଦେଇଛି? କଣ୍ଟା କେତୋଟି ଅଛି ଲେଖ। ଆଚ୍ଛା ପିଲାମାନେ ଦେଖୁଛ ଏଠି ଗୋଟେ ବଣ୍ଡଲରେ କେତୋଟି କଣ୍ଟା ଅଛି? 100ଟି। 2 ନମ୍ବର ବଣ୍ଡଲରେ ପୁଣି 100, 3 ନମ୍ବରରେ ପୁଣି 100। ତେବେ କହିଲ ଦେଖି, 100 100 200, 200 100 300।
ଠିକ୍ ଅଛି ପିଲାମାନେ। ଏବେ ଦେଖ 10 10 କେତେ 20। ତେବେ କହିଲ 300 ମିଶାଣ 20 ସମାନ କେତେ? 300। ଠିକ୍ କହୁଛ ପିଲାମାନେ, 320। ଭେରି ଗୁଡ୍। ଏବେ ଆଗକୁ ଯିବା। ଆଗକୁ ଦେଖିବା କ'ଣ ଅଛି 2 ନମ୍ବର ପ୍ରଶ୍ନରେ କ'ଣ ଅଛି। ଆସ ଆମେ ଖାଲି ଘର ସଂଖ୍ୟା ପୂରଣ କରିବା। ଏଇ ଖାଲି ଘର ଗୁଡ଼ିକ ଦେଖୁଛ, ଏଥିରେ ଆମକୁ ସଂଖ୍ୟା ପୂରା କରିବାକୁ ପଡ଼ିବ। ପିଲାମାନେ ଏଠି ଦେଖ କ'ଣ ଅଛି 101 102 103 104 105 106 107 108 108 109 110। ତେବେ ପିଲାମାନେ ଏଠି କ'ଣ ହେବ 111 ଅଛି, ମତଲବ ଏଠି କ'ଣ ହେବ 112। 113 ଅଛି 114 115 116 117। ଏହିପରି ପିଲାମାନେ 200 ପର୍ଯ୍ୟନ୍ତ ତମମାନଙ୍କୁ ଗୋଟେ ପରେ ଗୋଟେ ପୂରା କରିବାକୁ ପଡ଼ିବ। ପିଲାମାନେ ଏହି ପାଠଟି ତମମାନଙ୍କ ପାଇଁ ହୋମୱାର୍କ। ତମେମାନେ ଘରେ ୟାକୁ ତମମାନଙ୍କ ବହିରେ ପେନସିଲ୍ ଦ୍ୱାରା କରିନେବ। ଏବେ ଯିବା ଖ ନମ୍ବରକୁ। ଖ ନମ୍ବରରେ ଦେଖ ପିଲାମାନେ କ'ଣ ଦେଇଛି। ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କର। କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖ। ତେବେ ଏଠି ଦେଖ ପିଲାମାନେ 310 311 312 313 314 315 16 17 318 319 320। ସେହିପରି ଏଠି ତମେମାନେ କେମିତି କରିବ ଜାଣିପାରୁଛ ତ ପିଲାମାନେ। ଯେମିତି 310ରେ 1 ମିଶାଇଲେ 311 311 1 ମିଶାଇଲେ 312। ଏହିପରି 320 ପର୍ଯ୍ୟନ୍ତ ଯାଇଛନ୍ତି। ଠିକ୍ ସେହିପରି 420ରେ 1 ମିଶାଇବ 421। ପୁଣି 421ରେ ପୁଣି 1 ମିଶାଇବ 422। 422ରେ ପୁଣି 1 ମିଶାଇବ 423 424। ଏହିପରି 430 ପର୍ଯ୍ୟନ୍ତ ଆସିବ। ଠିକ୍ ସେହିପରି ପିଲାମାନେ ୟାକୁ ବି କରିବ, ୟାକୁ ବି କରିବ, ୟାକୁ ବି କରିବ। ଇଏ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ନିଜ ପେନସିଲ୍ ଦ୍ୱାରା ଏସବୁକୁ ଫିଲ୍ କରିନେବ। ଏବେ ଚାଲ 3 ନମ୍ବରରେ ଦେଖିବା କ'ଣ ଅଛି ପ୍ରଶ୍ନ। ତଳେ ଦିଆଯାଇଥିବା ଖାଲି ଘରେ ସଂଖ୍ୟା ପୂରଣ କର। ଆଚ୍ଛା ପିଲାମାନେ, ତମମାନଙ୍କୁ ତ ଗଣି ଆସୁଥିବ। ଯେମିତି ଆମେ 1 ପରେ 2 2 ପରେ 3 ଗଣନ୍ତି, ଠିକ୍ ସେହିପରି ଏଠି 401 402 ପୁଣି 403 404 405 406। ଏହିପରି ଏଗୁଡ଼ାକୁ ଫିଲ୍ଅପ୍ କରିବ। ଏବେ ଦେଖ ଏଠି 411 412 ଲେଖିବ। 412ରେ ପୁଣି 1 ମିଶାଇଦେବ 413। ଏହିପରି ଆଗକୁ ପୂରଣ କରି ଚାଲିବ। ଠିକ୍ ଅଛି ପିଲାମାନେ। ତେବେ ତମମାନଙ୍କୁ ଏଇ ବକ୍ସ ଗୁଡ଼ିକୁ ପୂରଣ କରିବାରେ ଏବେ ସହଜ ହୋଇଯାଉଥିବ। ତମମାନଙ୍କୁ ଏଇଟା ବି ଗୋଟେ ହୋମୱାର୍କ ରହିଲା। ଆକୁ ତମେମାନେ ଘରେ ପେନସିଲ୍ ଦ୍ୱାରା ନିଜ ବହିରେ ଫିଲ୍ଅପ୍ କରିନେବ। ଏବେ ଯିବା ଆଗକୁ କ'ଣ ଅଛି ଦେଖିବା। ଖ ନମ୍ବରରେ ଦେଇଛି କ'ଣ ଦେଖ ପିଲାମାନେ। 3 ନମ୍ବର କରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦେଇଥିବା ଶୂନ୍ୟସ୍ଥାନ ପୂରଣ କର। ତଳେ କ'ଣ ଦେଇଛି ଦେଖ ତ ପିଲାମାନେ। 402 ଅଛି, 404 ଅଛି, 406 ଅଛି। ଆଚ୍ଛା ପିଲାମାନେ, ତମେମାନେ କିଛି ଜାଣିପାରୁଛ? 402ରୁ 404 ହେଇଛି। ତା ମାନେ 402ରେ ଆମେ 2 ମିଶାଇଛନ୍ତି, 404 ହେଇଛି। 404ରେ ପୁଣି 2 ମିଶାଇଛନ୍ତି, 406 ହେଇଛି। ତେବେ ପିଲାମାନେ କହିଲ ଦେଖି, ଆ ପର ସଂଖ୍ୟାଟି କ'ଣ ହେବ? ଆ ପର ସଂଖ୍ୟାଟି କ'ଣ ହେବ? 406ରେ ପୁଣି ଆମେ 2 ମିଶାଇବା, 408 ହେବ। 408ରେ ପୁଣି 2 ମିଶାଇବା, 410 ହେବ। 410ରେ ପୁଣି 2 ମିଶାଇବା, 412 ହେବ। ଠିକ୍ ଅଛି ପିଲାମାନେ, ଏଟାକୁ ଏହିପରି ଫିଲ୍ଅପ୍ କରିବ। ଏବେ ଯିବା ଦ୍ୱିତୀୟ ନମ୍ବର ଧାଡ଼ିକୁ। ଦେଖ ପିଲାମାନେ, ଦ୍ୱିତୀୟ ନମ୍ବର ଧାଡ଼ିରେ କ'ଣ ଦେଇଛି? 421 424 424 427। ଆଚ୍ଛା ପିଲାମାନେ କହିଲ ଦେଖି,
421 आम केते मिसई 424 होती 421 आम 3 मिसई जहाँफल एटा 424 होती ठीक से हीपरी 424 आम पुणी 3 मिसेले केते हम 427 ठीक अच्छे पिला माने ता माने तमें मैंने जापर तो पुणी आम जब 427 3 मिसाती तेरे केते हेब 400 ठीक कौच पिला माने 430 पुणी जब आम 3 मिसेबा केते हेब 400 हाँ 400 3 रे 3 33 ठीक अच्छे पिला माने यहीपर 3 3 3 3 करके मिसई चलो आई घरटी को पूरा कर ठीक अच्छे पिला माने यहीपर पुणी एटा को देख एथिरे कौन है 410 रु 415 415 420 पिला माने एटी मिश्रण 5 हो चली ठीक अच्छे पिला माने 410 रे 5 मिसिकी 415 होती 415 रे 5 मिसी 420 होती 420 पुणी 5 मिसिले 425 हेब 425 पुणी 5 मिसिले 430 ठीक अच्छे पिला माने यहीपरी एटा को करनेब एबे जीवा ता परटी को पिला माने देख ये 10 मिसिकिना 420 होती 410 रे 10 मिसी 420 420 रे पुणी 10 मिसी 430 होती ठीक से हीपरी 430 रे आम 10 मिसेबा 440 440 रे पुणी 10 मिसेबा 450 यहीपरी भाव में एटा को करनेब एबे पिला माने एई जो ख नंबरटी तुम मानक पई होमवर्क रहिला तमें मैंने या घरे करनेब एबे 4 नंबर को देखा आस 10 अधिका करी लिखा प्रत्येक धाड़ी रे 10 10 अधिका करी लिखापी कही जमी 10 20 30 40 एटी कौन हम 40 50 60 यहीपरी 10 10 मिसई चलवा ठीक अच्छे पिला माने ठीक से हीपरी एठी देख 110 120 तेबे एटी कौन हम 130 130 मिश्रण 10 140 ठीक अच्छे पिला माने यहीपरी मिसई चलो एठी भी सहीपरी 310 रे पुणी 10 मिसेब 320 320 रे पुणी 10 मिसेब 330 ठीक अच्छे पिला माने तेबे कहल देखी ये 520 अच्छी ताने ता पूर्व संख्या टी केते हेतिबो 10 मिसई 520 आम 520 रु 10 को फेड़ी दबा केते हेबो 510 मिश्रण 10 कले आमर होती केते 520 520 रे पुणी जब आम 10 मिसेबा केते हेबो 530 यहीपरी भाव में ए कोठरीटी को भी पूरा करिवो एठी देखो पिला माने याको भी 10 10 मिसेकिना लिखिबो 118 मिश्रण 10 128 128 मिश्रण 10 138 यहीपरी भाव में पिला माने याको भी मिसेकिना लिखिबो एबे ख को चलो देखिबा 4 नंबर खरे कौन देती देख पिला माने आस से हीपरी 50 अधिका करी गणिबा और लिखिबा 200 रे 50 मिसिला 250 250 रे पुणी जदि आम 50 मिसेबा केते हेबो 250 रे 50 मिसेले केते हेबो 300 पिला माने 300 रे पुणी जदि आम 50 मिसेबा 400 हेबो 400 रे जदि पुणी 50 मिसेबा 500 हेबो 500 रे 50 मिसेले 550 ठीक अच्छे पिला माने ठीक से हीपरी एठी भी देख 300 रे 50 मिसेब 350 पुणी 50 मिसेले 400 400 रे 50 मिसेले 450 यहीपरी मिसेई मिसेई चलो ठीक अच्छे एबे जीवा पिला माने बाकी तक को निजे घरे करनेब एटा भी तुम पाई होमवर्क एबे देख पिला माने एठी कौन देछि तळे दिया जाइथिबा
ସଂଖ୍ୟାରୁ 100 ଅଧିକା କରି 5ଟି ଲେଖାଏଁ ସଂଖ୍ୟା ଲେଖ। 100 ଅଛି, ଆମେ 100 ଅଧିକା କରିବା। 100 ମିଶାଣ 100 ସମାନ 200। 200 ମିଶାଣ 100 ସମାନ 300। 300 ମିଶାଣ 100 ସମାନ 400। 400 ମିଶାଣ 100 ସମାନ 500। 500 ମିଶାଣ 100 ସମାନ 600। ଠିକ୍ ଅଛି ପିଲାମାନେ, ଏଠି ବି 100 ମିଶାଇଲ, ଏଠି ବି ସେହିପରି 100 ମିଶାଇ ଚାଲିବ। ଇଏ ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଏବେ ଯିବା ଆଗକୁ। ଦେଖ 5 ନମ୍ବରରେ କ'ଣ ଦେଇଛି? ଅଙ୍କରେ ଲେଖା ହୋଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖା ହୋଇଥିବା ସଂଖ୍ୟାର ନାମ ସହିତ ଗାର ଟାଣି ତୀର ଦେଇ ଚିହ୍ନାଇବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଅଛି 102। କେଉଁଠି ଅଛି 102? ଦେଖ ପିଲାମାନେ, ଏଇଠି ଅଛି। ଏବେ ୟାକୁ ଆ ସହିତ ଗାର ଟାଣି ଯୋଡ଼ିବା। 123 ପିଲାମାନେ, କେଉଁଠି ଅଛି? ଦେଖ 123 ଏଇଠି ଅଛି। ୟାକୁ ୟା ସହିତ ଆମେ ଯୋଡ଼ି ନେବା। 132 କେଉଁଠି ଅଛି ପିଲାମାନେ? ଏଟା ସଂଖ୍ୟାରେ ଲେଖା ହେଇଛି, ଏଟା ଅକ୍ଷରରେ ଲେଖା ହେଇଛି। 132 କେଉଁଠି ଅଛି? 132 ଏଇଠି ଅଛି। ଗାର ଦେଇ ଯୋଡ଼ିଦେବା। 132 ପରେ 321 କେଉଁଠି ଅଛି ପିଲାମାନେ? 321 ଏଇଠି ଅଛି। ଦେଖ, ଗାର ଟାଣି ଯୋଡ଼ି ନିଅ। 620 ପିଲାମାନେ କେଉଁଠି ଅଛି? ଦେଖ, ଏଇଠି ଅଛି 620। ତେବେ ପିଲାମାନେ ଏବେ କହିଲ 389 କେଉଁଠି ଅଛି? ଏଇଠି ଅଛି ପିଲାମାନେ। ଗାର ଦେଇ ଯୋଡ଼ି ନେବ। 498 କେଉଁଠି ଅଛି? ଏଇଠି ଅଛି। ପିଲାମାନେ ୟାକୁ ବି ଗାର ନେଇ ଯୋଡ଼ି ନେବ। ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତୁମେମାନେ ୟାକୁ ଘରେ ନିଜ ବହିକୁ ଗାର ଟାଣି ପୁରା କରିନେବ। ଏବେ ଯିବା 6 ନମ୍ବରକୁ। କ'ଣ ଦେଇଛି ଦେଖିବା। 6 ନମ୍ବରରେ ଦେଇଛି ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖ। ଏଠି ଦେଇଛି 325। ପିଲାମାନେ ତାକୁ ଅକ୍ଷରରେ ଲେଖିବ। 300 ରେ ହର୍ଷକାଚି, ତାପରେ 325। ଏବେ ଖ ନମ୍ବର ଦେଇଛି 407। 407 କେମିତି ଲେଖିବ? ଚୌରାକାର 4, ରରସ୍କାରୀ, ତାଲବେ 400, ଦନ୍ତେଶ୍ୱରେ ଆକାରେ 7, 407। ଠିକ୍ ସେହିପରି ପିଲାମାନେ ଆଗକୁ ବି ହୋମୱାର୍କ ରହିଲା, ତୁମେମାନେ ତାକୁ କରିନେବ। ଏବେ ଯିବା 7 ନମ୍ବରକୁ। ଦେଖ ପିଲାମାନେ, କ'ଣ ଦେଇଛି 7 ନମ୍ବରରେ? କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ବାହାରିଛି ଗାର ଟାଣି ଯୋଡ଼। ତେବେ ପିଲାମାନେ ଦେଖୁଛ, କୁକୁଡ଼ାମାନଙ୍କ ପେଟରେ କିଛି ସଂଖ୍ୟା ଲେଖାଯାଇଛି, ଆଉ ଅଣ୍ଡା ଗୁଡ଼ିକ ଫଟା ଯାଇଥିବା ଅଣ୍ଡା ଗୁଡ଼ିକ ଉପରେ କିଛି ଅକ୍ଷରରେ ଲେଖାଯାଇଛି। ତେବେ ପିଲାମାନେ ଏବେ ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, 500 ଲେଖା ହେଇଥିବା କୁକୁଡ଼ା ଛୁଆଟି ଏଇଠି ଅଛି। ତେବେ ଆମେ କେଉଁଠିକୁ ଗାର ଟାଣିବା? ଖୋଜ ପିଲାମାନେ। 500 ଏଇଠି ଅଛି। ଆ ସହିତ ଆକୁ ଆମେ ଯୋଡ଼ି ନେବା। ସେହିପରି 329। 329 ପିଲାମାନେ କେଉଁଠି ଅଛି? ଏଇଠି ଅଛି। ଭେରି ଗୁଡ୍। 898 କେଉଁଠି ଅଛି? 898 ପିଲାମାନେ, ହଁ ଠିକ୍ ଦେଖିଛ, ଏଇଠି ଅଛି। 770 ପିଲାମାନେ କେଉଁଠି ଅଛି? ଖୋଜି ଖୋଜି ଦେଖ ପିଲାମାନେ। ଅଣ୍ଡା ଗୁଡ଼ିକରେ ଲେଖା ହୋଇଛି 770 କେଉଁଠି ଅଛି? ଏଇ ତ ଦେଖ ପିଲାମାନେ, ଏଇଠି ଅଛି। ତେବେ ପିଲାମାନେ, ଇଏ ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଆକୁ ବି ତୁମେ ଘରେ ନିଜ ପେନସିଲ୍ ବ୍ୟବହାର କରି ପୂରଣ କରିନେବ। ଏବେ ଯିବା ଆମେ 8 ନମ୍ବରକୁ ପିଲାମାନେ। ଦେଖ 8 ନମ୍ବରରେ କ'ଣ ଦେଇଛି? 8 ନମ୍ବରରେ ଦେଇଛି, ପିଲାମାନେ ପଢ଼ିବ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଏହି ଟେବୁଲରୁ 3ଟି ଅଙ୍କ ବ୍ୟବହାର କରି 3 ଅଙ୍କର ସଂଖ୍ୟା ଗଢ଼। ଦେଖ, କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛି? ଯେପରି 185, 287। ଠିକ୍ ସେହିପରି 3ଟି ଅଙ୍କକୁ ବ୍ୟବହାର କରି
ତମେମାନେ ସଂଖ୍ୟା ଗଢ଼ିବ। ପିଲାମାନେ ଅଙ୍କ କହିଲେ କ'ଣ ବୁଝିପାରୁଛ? 185। 185ରେ 1 ଗୋଟେ ଅଙ୍କ, 8 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ସେହିପରି ଆମେ ଏଇ ବକ୍ସଟି ଭିତରୁ 3ଟି ଅଙ୍କ, 3ଟି ଲେଖାଏଁ ଅଙ୍କ ନେଇ କେତେ ଗୁଡ଼ିଏ ସଂଖ୍ୟା ବନେଇ ପାରିବା, ତାକୁ ଆମେ ବନେଇବା। ଆଚ୍ଛା ପିଲାମାନେ, ତମେମାନେ ତ ନିହାତି ଭାବରେ ବନେଇ ପାରିବ। ଯେମିତି ଆମେ 123 ଲେଖିପାରିବା, 100 8ରେ 7 87 ଲେଖିପାରିବା, 105 ଲେଖିପାରିବା, 105 ପରେ 104 ବି ଲେଖିପାରିବା। ଏହିପରି 2କୁ ନେଇକି ଆମେ ଲେଖିପାରିବା, 3ରେ ବି ଲେଖିପାରିବା, 4ରେ ବି। ସବୁ ଆମେ କରିବା। ତେଣୁ ପିଲାମାନେ ଇଏ ବି ତୁମ ପାଇଁ ରହିଲା ହୋମୱାର୍କ। ତମେମାନେ ଘରେ ବସି ମନ ଦେଇ କରିନେବ। ଏବେ ଦେଖିବା ପିଲାମାନେ, ଏହି ଟେବୁଲର ଅଙ୍କ ଗୁଡ଼ିକୁ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଆଚ୍ଛା ପିଲାମାନେ, 300ରୁ 500 ଭିତରେ ଯେତେ ଗୁଡ଼ିଏ ସଂଖ୍ୟା ବନେଇ ପାରିବ, ନିହାତି ତୁମେମାନେ ବନେଇ ପାରିବ। ପିଲାମାନେ, ଆମେ ଏ ଲାଇନ୍କୁ ନେଇକି ଗୋଟେ ସଂଖ୍ୟା ବନେଇ ପାରିବା, ଏ ଲାଇନ୍କୁ ନେଇକି ସଂଖ୍ୟା ବନେଇ ପାରିବା, ଏ ଲାଇନ୍କୁ ନେଇକି ଆମେ ସଂଖ୍ୟା ବନେଇ ପାରିବା, ଆକୁ ବି ନେଇକି ଆମେ ସଂଖ୍ୟା ବନେଇ ପାରିବା। ଠିକ୍ ସେହିପରି 300 ଭିତରେ ସଂଖ୍ୟା ବନେଇ ପାରିଛି। ଏବେ ଆମେ 500 ଭିତରେ ସଂଖ୍ୟା ବନେଇବା। ଏପଟ ଲାଇନ୍, ଏଠୁ ଏ 3ଟି ଅଙ୍କକୁ ନେଇକି ଆମେ ଗୋଟେ ସଂଖ୍ୟା ବନେଇ ପାରିବା, ଆକୁ ବି ନେଇକି ବନେଇ ପାରିବା, ଆକୁ ବି, ୟାକୁ ବି ନେଇକି ବନେଇ ପାରିବା। ତେବେ ପିଲାମାନେ, ଆଙ୍କ ଭିତରେ ସବୁଠାରୁ ସାନ ଆଉ ସବୁଠାରୁ ବଡ଼ କିଏ, ଆମକୁ ବାଛିବାକୁ ପଡ଼ିବ। ତ ପିଲାମାନେ, ତମମାନଙ୍କ ପାଇଁ ଇଏ ବି ହୋମୱାର୍କ ରହିଲା। ତମେମାନେ ୟାକୁ ଭଲ ଭାବରେ ବସି ଘରେ କରିନେବ। ଏହି ଟେବୁଲରେ ଲାଗି ଲାଗି କରି 3ଟି ଘରର ଅଙ୍କକୁ ନେଇ 3 ଅଙ୍କର ବିଭିନ୍ନ ସଂଖ୍ୟା ଗଢ଼। ଦେଖ କିଏ ବେଶୀ ଗଢ଼ୁଛି। ଯେପରି 187, 105, ସେହିପରି ଅନ୍ୟ ଗୁଡ଼ାଏ ସଂଖ୍ୟା ବନେଇବାକୁ କୁହାଯାଇଛି। ତ ପିଲାମାନେ, ଇଏ ବି ତୁମମାନଙ୍କ ପାଇଁ ହୋମୱାର୍କ। ତମେମାନେ ସଂଖ୍ୟା ଗଢ଼ିବ। ଏହି ଟେବୁଲରେ ଲାଗି ଲାଗି 3ଟି ଘରର ଅଙ୍କକୁ ନେଇ ଅଙ୍କର ବିଭିନ୍ନ ସଂଖ୍ୟା ଗଢ଼ିବା। ଯେମିତି 187, ଯେମିତି 187, 105, 123 ହେଇପାରିବ, 104 ହେଇପାରିବ, 106 ହେଇପାରିବ, 107 ହେଇପାରିବ। ଠିକ୍ ସେହିପରି ତମେମାନେ ସଂଖ୍ୟା ଗୁଡ଼ିକୁ ନେଇ, ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟା ବନେଇବ। ଏବେ ଚାଲ ପିଲାମାନେ, 9 ନମ୍ବରରେ କ'ଣ ଦେଇଛି ଦେଖିନେବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 5 ହେଉଥିବ, ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ। ପିଲାମାନେ, ତମେମାନେ ଏମିତି ସଂଖ୍ୟା ଗଢ଼ିବ ଯାହାର ଅଙ୍କମାନଙ୍କୁ ମିଶାଇଲେ ସେ 5 ହେଉଥିବେ। ତେବେ ତମେମାନେ ବହୁତ ଗୁଡ଼ିଏ ସଂଖ୍ୟା ବନେଇ ପାରିବନି, ଅଳ୍ପ ସଂଖ୍ୟା ବନେଇବେ। ଯେମିତି 300, 1, 1। ଏବେ 3, 1, 4, 1, 5, ଇଏ ମିଶିକି କେତେ ହେଇଛି? 5। ଠିକ୍ ସେହିପରି ତମେମାନେ କିଛି ସଂଖ୍ୟା ବନେଇବ। ଯେପରି 3, 0, 2, ଇଏ ବି 302 ଅଙ୍କ ଗୁଡ଼ିକ ମିଶିଲେ 5। ଠିକ୍ ସେହିପରି 3, 2, 0, ୟାକୁ ବି ଆମେ 302 ମିଶାଇଲେ 2, 5 ହେଉଛି। ଠିକ୍ ସେହିପରି ପିଲାମାନେ, ତମେମାନେ ସଂଖ୍ୟା ଗଢ଼ିବ। ଯେପରି ମୁଁ ଏଠି ଗୋଟେ ସଂଖ୍ୟା ନେଉଛି 2, 1, 3। ତେବେ ଇଏ ବି ସବୁ ଅଙ୍କ ଗୁଡ଼ିକ ମିଶିଲେ 5 ହେଉନାହିଁ। ତେଣୁ ଆକୁ ଆମେ ବଦଳାଇ ଦେବା। ଏବେ ଆମେ ଗୋଟେ ସଂଖ୍ୟା ନେବା। ଯେପରି 2, 1, 2। ତେବେ ଇଏ ବି ସଂଖ୍ୟାର ଅଙ୍କ ଗୁଡ଼ିକ ମିଶି କେତେ ହେଉଛି? 5। ତେବେ ପିଲାମାନେ, ଏଥିରୁ ତମମାନଙ୍କୁ ଯଦି କିଛି ବୁଝି ନ ହେଇଥିବ, ତେବେ ଆଉ ଥରେ ମୂଳରୁ ରିପ୍ଲେ କରି ଦେଖିନେବ। ପିଲାମାନେ, ଯଦି ତମମାନଙ୍କୁ ଏହି ପାଠଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବ
ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ ତାକି ତୁମ ପାଠ ତୁମ ବହିର ଯେତେ ଗୁଡ଼ିଏ ପାଠ ଅଛି ସବୁକୁ ନେଇ ମୁଁ ଏଇ ଚ୍ୟାନେଲରେ ଆସିବି, ତୁମମାନଙ୍କୁ ସିଧାସଳଖ ତା ନୋଟିଫିକେସନ୍ ମିଳିପାରିବ। ତେବେ ପିଲାମାନେ ଆଜି ପାଇଁ ଏତିକି।